ଓଡ଼ିଶାବାସୀ ଯେଉଁ ବିଶ୍ୱାସ କରିଛନ୍ତି ଭୋଟରମାନଙ୍କର ମଧ୍ୟ ଆମେ ଋଣ ସେ ଋଣ ପରିଶୋଧ କରିବା ପାଇଁ ଆମକୁ ଓଡ଼ିଶାବାସୀ ସୁଯୋଗ ଦେଇଛନ୍ତି ଆପଣମାନଙ୍କର ସହଯୋଗ ଦରକାର ଆଜି ଶ୍ରୀଯୁକ୍ତ ରାଜନାଥ ସିଂ ଏବଂ ଶ୍ରୀ ଭୂପେନ୍ଦ୍ର ଯାଦବ ପର୍ଯ୍ୟବେକ୍ଷକ ଭାବରେ ଆସୁଛନ୍ତି ବିଧାୟକ ଦଳର ବୈଠକ ହେବ ନୂଆ ପ୍ରଥମ ଥର ପାଇଁ ଆମେ ସରକାର କରିବା ପାଇଁ ଯାଉଛୁ ତ ଆମର ଭିତରେ ବି ଉତ୍ସାହ ଅଛି ସେମାନେ ଆସିବେ ଓଡ଼ିଶାର ନେତା ଚୟନ କରିବେ ଆମର ବ୍ୟବସ୍ଥାରେ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେଇଥାଏ ସେ ମୋହର ଲଗାଇଥାଏ ସେ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।